ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣଙ୍କୁ ସ୍ୱାଗତ କରୁଛି କୁଇନ୍ ଏଜୁକେସନ୍ର ଏଇ ଭିଡ଼ିଓକୁ। ଏଥିରେ ଆମେ ଏ ବର୍ଷ 2026-27ର ଶିକ୍ଷଣ ସୋପାନ କେମିତି ଫିଲ୍ଅପ୍ କରାହେବ, ସେଇଟା ଦେଖିବା। ଏଇଟା ପ୍ରଥମ ଶ୍ରେଣୀର ଅଛି। ଏ ବର୍ଷ ନୂଆ ଆସିଛି, ପ୍ରତୀକ ବଦଳି ଯାଇଛି। ବ୍ଲୁ ଷ୍ଟାର୍ ବଦଳରେ ଗ୍ରୀନ୍ ଡଟ୍ ଆସିଯାଇଛି। ଏବେ ଦେଖିବା ଜୁଲାଇ ମାସରେ କେମିତି ଭରିବା ଆଉ କ'ଣ ଭରିବା। ଜୁଲାଇ ମାସର ଦକ୍ଷତା ଉପଦକ୍ଷତା ବଦଳରେ ଶିକ୍ଷଣ ଫଳାଫଳ ଆସିଯାଇଛି। ଫାଷ୍ଟ ପାଞ୍ଚଟି ଭାଷା ଏବଂ ଲାଷ୍ଟ ପାଞ୍ଚଟି ସଂଖ୍ୟା ଜ୍ଞାନ ବା ଗଣିତ ସମ୍ପର୍କୀୟ ଅଛି। ଜୁଲାଇ ମାସର ଶିକ୍ଷଣ ଫଳାଫଳ ଗୁଡ଼ିକ ଅଛି: ଚାରି ଧାଡ଼ି ବିଶିଷ୍ଟ ଗୀତ କବିତାକୁ ଆବୃତ୍ତି କରେ। ଜୀବନର ଅନୁଭୂତିକୁ ଗୋଟେ ବା ଦୁଇଟି ବାକ୍ୟରେ ନିଜ ଭାଷାରେ କହେ। ଚ, ଟ, ମ, ର, ଗ, ଅ, ଆ ଅକ୍ଷର ଓ ଆକାର ମାତ୍ରାକୁ ଚିହ୍ନି ପଢ଼େ। ପଠିତ ଅକ୍ଷର ଓ ମାତ୍ରାକୁ ନେଇ ଗଠିତ ଦୁଇ ତିନି ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼େ। ଅକ୍ଷର ଓ ସରଳ ଶବ୍ଦ ଲେଖେ। ବସ୍ତୁର ସ୍ଥାନକୁ ଚିହ୍ନଟ କରେ, ଯେଉଁଟାକି ପାଖ, ଦୂର, ତଳ, ଉପର ଏଇ ଅନୁଯାୟୀ। ବସ୍ତୁ ଗୁଡ଼ିକରକୁ ରଙ୍ଗ ଆଧାରରେ ବର୍ଗୀକରଣ କରେ। ବସ୍ତୁ ଗୁଡ଼ିକର ଆକୃତି ଓ ଅନ୍ୟାନ୍ୟ ଗୁଣାବଳୀ ଆଧାରରେ ବର୍ଗୀକରଣ କରି ବର୍ଣ୍ଣନା କରେ। ବିଭିନ୍ନ ବସ୍ତୁ ଗୁଡ଼ିକର ଭୌତିକ ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ। ଗଡ଼ି ପାରୁଥିବା, ଘୋଷାଡ଼ି ହେଉଥିବା, ଉଭୟ ଗଡ଼େଇ ଘୋଷାଡ଼ି ହେଉଥିବା ବସ୍ତୁକୁ ଚିହ୍ନଟ କରେ। ସେଇ ଅନୁଯାୟୀ, ରୋଲ୍ ନମ୍ବର ଅନୁଯାୟୀ ପିଲାଙ୍କର ଆମେ ଭରି ଦେଇଛି। ତାପରେ ତାକୁ କାଲକୁଲେଟ୍ କରି ଟ୍ରାଙ୍ଗେଲରେ କେତେ ଜଣ, ପ୍ଲସ୍ରେ କେତେ ଜଣ ଏବଂ ଗ୍ରୀନ୍ ଡଟ୍ରେ କେତେ ଜଣ ଲେଖିଦେବା ପରେ ତାକୁ ଟୋଟାଲ୍ କାଉଣ୍ଟିଂ କରିଦେଇଛି, ଯେଉଁଟାକି ଦରକାର ଆମର ସମୀକ୍ଷା ପାଇଁ। ଭାଷାର ସମୀକ୍ଷା ରହିଛି। ଜୁଲାଇ ମାସର ଭାଷା ଶିକ୍ଷଣ ଫଳାଫଳରେ ବିଭିନ୍ନ ପ୍ରତୀକରେ ଥିବା ଶିକ୍ଷାର୍ଥୀ ସଂଖ୍ୟା, ଟ୍ରାଙ୍ଗେଲରେ ମୋର ଯେତିକି ଜଣ ପିଲା ଅଛନ୍ତି, ପିଲା ସଂଖ୍ୟା ଅନୁଯାୟୀ ଲେଖିଛି। କେମିତି କାଲକୁଲେଟ୍ କରିବା ଗୋଟେ ବତେଇ ଦେଉଛି। ଟ୍ରାଙ୍ଗେଲ ଗଣି ସାରିବା ପରେ ଟୋଟାଲ୍ ମୋର 36 ଆସିଛି। ତ 36 ଡିଭାଇଡ଼େଡ଼ ବାଇ ଆମର ଫଳାଫଳ ଅଛି ଭାଷାର ପାଞ୍ଚଟି, ତ ପାଞ୍ଚରେ ଡିଭାଇଡ଼ କରିଦେବା। ଆସିଲା 7.2, ଯେଉଁଟାକି ଆମେ ସାତ ଜଣ ବୋଲି ଲେଖିଲେ। ଯଦି ପଏଣ୍ଟ ପରେ ଫାଇଭ୍ ଆସିଥାନ୍ତା, ଆଠ ଜଣ ଲେଖିଥାନ୍ତେ। ତ ଏମିତି ପ୍ଲସ୍ ଏବଂ ଗ୍ରୀନ୍ ଡଟ୍ ସବୁ ଲେଖିଦେବା। ସଂଖ୍ୟା ଜ୍ଞାନର ସମୀକ୍ଷା। ଜୁଲାଇ ମାସର ଗଣିତ ଶିକ୍ଷଣ ଫଳାଫଳରେ ବିଭିନ୍ନ ପ୍ରତୀକରେ ଥିବା ଶିକ୍ଷାର୍ଥୀ ସଂଖ୍ୟା, ଟ୍ରାଙ୍ଗେଲରେ କେତେ ଜଣ, ପ୍ଲସ୍ ଏବଂ ଗ୍ରୀନ୍ ଡଟ୍ ଲେଖିଦେଇଛେ। ଆଗାମୀ କାର୍ଯ୍ୟ ଯୋଜନା। ଭାଷା ଶିକ୍ଷାର୍ଥୀମାନଙ୍କର ଅକ୍ଷର ଓ ମାତ୍ରା ଚିହ୍ନଟ ପାଇଁ ଅଭିନବ ଶିକ୍ଷଣ ଶୈଳୀ ଓ ଟିଏଲ୍ଏମ୍ ବ୍ୟବହାର କରିବି। ଭାଷା ଶିକ୍ଷଣ ଏଲ୍ଏସ୍ଆର୍ଡବ୍ଲ୍ୟୁ ପ୍ରଣାଳୀରେ ପଢ଼ାଇବା ଜାରି ରଖିବି। ସଂଖ୍ୟା ଜ୍ଞାନ ଆଗାମୀ କାର୍ଯ୍ୟ ଯୋଜନା। ସଂଖ୍ୟା ଜ୍ଞାନରେ ଦକ୍ଷତା ବୃଦ୍ଧି ପାଇଁ ଅନନ୍ୟ ୱାର୍କିଂ ଟିଏଲ୍ଏମ୍ ବ୍ୟବହାର କରିବି। ବାରମ୍ବାର ଅଙ୍କନ, ଲିଖନ, ଆକୃତି ଚିହ୍ନଟ ଅଭ୍ୟାସ କରାଇବି। ଏହି ଥିଲା ଜୁଲାଇ ମାସର ପ୍ରଥମ ଶ୍ରେଣୀର ଆଗାମୀ କାର୍ଯ୍ୟ ଯୋଜନା ଏବଂ ସମୀକ୍ଷା। ଦରକାର ଥିଲେ ସ୍କ୍ରିନସଟ୍ ବି ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କିଛି ଭୁଲ ଠିକ୍ ରହିଥିଲେ କମେଣ୍ଟ କରି ମଧ୍ୟ ଜଣାଇବେ। Thank you.